ମା କଣ ଶାଗ ତୋଳୁଛ? ଶାଗ ତୋଳୁଛି। ଏଗୁଡ଼ା ବିନ୍, ଏଗୁଡ଼ା ଦେଖି ଏଗୁଡ଼ା ବିନ୍, ଶାଗ, ଭେଣ୍ଡି, ଏଗୁଡ଼ା ଭେଣ୍ଡି ନେଇଛି ସକାଳେ ଗୁରେ ନେଇଛି। ଆଉ ଏଇନେ ମୁଁ କହିଲି ଶାଗ ଗୁରା ବୁଢ଼ା ହେଇଯିବ ଯାଉଛି ତୋଳି ଦେଇକି ଆଣିବି ହାରି। ବିନ୍, ଏ ବରଗୁଡ଼ି, ପିଆଜ ପତ୍ର ଶାଗ ନେଇକି ଭାଜିବି। ଆଉ କାକୁଡ଼ି ଆଡ଼ିକି ଟିକେ ଟିକେ ହେଇଛି। ବିନ୍, ଜହ୍ନି ଏଗୁଡ଼ା ସବୁ କଷି ହେଲାଣି। ସେଗୁଡ଼ା ବିନ୍ ହେଇଛି ଦେଖୁନ। କହିଲି ଯାଉଛି ଶାଗ ଯୋଡ଼େ ଆଣିକି ଭାଜିଦେବି। ସେଗୁଡ଼ା ବୁଢ଼ା ହେଇଗଲାଣି। କୋଶଳା ଶାଗ, ନିଲଜି ଶାଗ, ଆଉ ଏଗୁଡ଼ା ଭେଣ୍ଡି। ଏପଟେ ଟମାଟୋ ଲଗା ହେଇଛି ନାଇଁ କି? ହଁ, ଟମାଟୋ, ବାଇଗଣ ଫୁଲ କଷି ହେଲାଣି। ଟମାଟୋ ଆଉ ବାଇଗଣ ଫୁଲ କଷି ହେଲାଣି। ଏଗୁଡ଼ା କାକୁଡ଼ି କଷି ହେଲାଣି। ସବୁ ହେଲାଣି। ଆଉ ଏଇ ମକର ବେଳକୁ ଫଳ ଫଳିବ।